କେବଳ ଏହି ଗୋଟିଏ ଜିନିଷ ନିଜ ପକେଟରେ ରଖିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅ କେବଳ ଛଅ ଘଣ୍ଟା ମଧ୍ୟରେ ଆପଣଙ୍କ ବସରେ ହୋଇଯିବ ହଁ ଆଜ୍ଞା ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟାଇବାକୁ ଚେଷ୍ଟା କରେ ଅନେକ ପ୍ରକାରର ଉପାୟ ପ୍ରୟୋଗ କରି ମଧ୍ୟ ସଫଳ ହୋଇପାରୁନାହାନ୍ତି ତେବେ ଆଜିର ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବତେଇବି

ନିଜ ମନ ମୁତାବକ ଇଚ୍ଛାକୁ ମଧ୍ୟ ପୂରଣ କରିବାକୁ ଚାହୁଁଛନ୍ତି ତେବେ ଏହି ବିଧିକୁ ଥରେ ମାତ୍ର ସେ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦିଅନ୍ତୁ କେବଳ ଛଅ ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରୁନଥିଲେ ସେ ନିଜେ ପଟିବ ତେବେ ଚାଲନ୍ତୁ ଜାଣିବା ଏଇ ବିଧିକୁ ଆପଣ କେବେ କରିବେ କେବଳ ରବିବାର ଦିନ ଏହି ଉପାୟଟିକୁ ଆପଣ କରିବେ ଅନ୍ୟ କୌଣସି ଦିନ ଏହି ଉପାୟକୁ ପ୍ରୟୋଗ କଲେ ଏହା କାମ ଦେବ ନାହିଁ ତେଣୁକରି ରବିବାର ଦିନ ଆପଣ କ'ଣ କରିବେ କିପରି ଏ ବିଧିକୁ କରିବେ ଧ୍ୟାନର ସହ ଶୁଣନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହିଦେବି କି ଏହି ଉପାୟ କରିବା ପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଆପଣଙ୍କୁ ଆବଶ୍ୟକ ଖଣ୍ଡେ ସାଧା କାଗଜ କଳା ମାର୍କର୍ ନାଲି ସିନ୍ଦୁର ଏବଂ ଆପଣଙ୍କୁ ଅଳ୍ପ ଟିକିଏ ହଳଦୀ ଦରକାର ଆପଣ କ'ଣ କରିବେ ପ୍ରଥମେ ଆପଣଙ୍କ ରୁମ୍ରେ ବସିକି ବିଧିଟିକୁ କରିବେ ପଶ୍ଚିମ ଦିଗକୁ ମୁହଁ କରିକି ବସିବେ ଆଉ ତାପରେ ଆପଣ ସାମ୍ନାରେ ସାଧା କାଗଜକୁ ରଖିଦେବେ ତାପରେ କ'ଣ କରିବେ ସେ କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ମନେକର ତା ନାଁ ହେଉଛି ରୁବି ପ୍ଲସ୍ ଚିହ୍ନ ଦେବେ ଆଉ ତା'ପରେ ଆପଣ ନିଜର ନାଁ ଲେଖିବେ ମନେକର ଆପଣଙ୍କ ନାଁ ହେଉଛି ନିକ ରୁବି ପ୍ଲସ୍ ନିକୋ ଏତିକି ଲେଖିସାରିଲା ପରେ ତା ତଳେ ଆପଣ କ'ଣ କରିବେ ନାଲି ସିନ୍ଦୁରରେ ଗୋଟିଏ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ ତାପରେ ତା' ତଳେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି ସେ ମନ୍ତ୍ରଟିକୁ ଆପଣ ତା' ତଳେ ଲେଖିଦେବେ ତେବେ ସେ ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ ମନ୍ତ୍ରଟି ହେଉଛି ଓମ୍ ସର୍ବଦେବ ଆମୁକ ବସ୍ୟମ୍ କୁରୁ କୁରୁ ସ୍ଵାହା ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତାଉଛି ଓମ୍ ସର୍ବଦେବ ଆମୁକ ବସ୍ୟମ୍ କୁରୁ କୁରୁ ସ୍ଵାହା ମନ୍ତ୍ରଟି ଲେଖିସାରିଲା ପରେ ଆପଣ କ'ଣ କରିବେ ଯେଉଁ ହଳଦୀ ଆଣିଛନ୍ତି ତାକୁ କ'ଣ କରିବେ ସ୍ୱସ୍ତିକ ଉପରେ ଟିକେ ପକାଇଦେବେ ଆଉ ତାପରେ ଆପଣ କ'ଣ କରିବେ ସ୍ୱସ୍ତିକକୁ ଲକ୍ଷ୍ୟ କରି ଆପଣ ଏଇ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ବତେଇଛି ମନ୍ତ୍ରର ଉଚ୍ଚାରଣ କରିବେ କ'ଣ ଓମ୍ ସର୍ବଦେବ ଆମୁକଙ୍ଗ ବସ୍ୟମ୍ କୁରୁ କୁରୁ ସ୍ଵାହା ଏଠାରେ ଆମୁକଙ୍ଗ୍ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି ଏହିପରି ଲଗାତାର ମନ୍ତ୍ରଟିର ସାତ ଥର ଉଚ୍ଚାରଣ କରିବେ ଆଉ ସାତ ଥର ଉଚ୍ଚାରଣ କରିବା ପରେ ଏହି ଯେଉଁ ଯନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଯିବ তাপরে আপনার কোঁ করিবে যন্ত্র উঠেবে মানে কাজটিকে উঠেবে তা মোড়ি দেবেও তাকু নিজ পকেট কিংবা পর্সরে রাখবে মনে রাখত ছটা পর্যন্ত তাকু নিজ পকেট কিমা পর্স রু কে না এত করু দেখবে সে স্ত্রী বা ঝিউ কিপর আপনার আড় আকর্ষিত হয়ে যাচ্ছে ছ ঘন্টা পরে আপনার কোণ করিবে সে করিবে কিনে সুনসান জায়গা কু সেটার জড়ি দেবে সে ঝিউ বা স্ত্রী ସବୁଦିନ ପାଇଁ ଆପଣଙ୍କ ବସରେ ରହିବ ମନେ ରଖନ୍ତୁ ଏହି ଯେଉଁ ଉପାୟଟିକୁ ଆପଣ ରବିବାର ଦିନ ପ୍ରୟୋଗ କରିବେ କେବଳ ସକାଳ ନଅଟାରୁ ଦିନ ବାରଟା ମଧ୍ୟରେ କରିବେ ଧନ୍ୟବାଦ